ପ୍ରେଜ୍ ଦ ଲର୍ଡ, ହାଲେଲୁୟା। ଧନ୍ୟବାଦ। ଆଜି ଆମେ ଦେଖିବା ବାଇବଲର ଯୋହନ ତାର 15ର ତାର 1ରୁ ତାର 8 ଯାଏ ଦେଖିବା। ଆଉ ଏଠାରେ ପବିତ୍ର ବାକ୍ୟରେ ଏପରି ଲେଖା ଅଛି, ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳ ଫଳିବା ନିମନ୍ତେ ସେ ତାହା ପରିଷ୍କାର କରନ୍ତି। ମୁଁ ତୁମ୍ଭମାନଙ୍କୁ ଯେଉଁ ବାକ୍ୟ କହୁଅଛି, ସେଥିଯୋଗୁଁ ତୁମ୍ଭେମାନେ ପରିଷ୍କୃତ ହୋଇସାରିଅଛ। ମୋଠାରେ ରୁହ, ସେଥିରେ ମୁଁ ତୁମ୍ଭମାନଙ୍କଠାରେ ରହିବି। ଶାଖା ଯେପରି ଦ୍ରାକ୍ଷାଲତାରେ ନ ରହି ନିଜର ନିଜରୁ ଫଳ ଫଳି ପାରେ ନାହିଁ, ସେହିପରି ତୁମ୍ଭେମାନେ ମଧ୍ୟ ମୋଠାରେ ନ ରହିଲେ ଫଳ ଫଳି ପାର ନାହିଁ। ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା। ଯିଏ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ, କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ। କେହି ଯେବେ ମୋଠାରେ ନ ରହେ, ତାହେଲେ ସେ ଶାଖା ପରି ବାହାରେ ପକାଇ ଦିଆଯାଏ ଓ ଶୁଖିଯାଏ। ପୁଣି ଲୋକ ସେଗୁଡ଼ାକ ଏକାଠି କରି ନିଆଁରେ ପକାଇ ଦିଅନ୍ତି ଓ ସେଗୁଡ଼ିକ ପୋଡ଼ିଯାଏ। ଯଦି ତୁମ୍ଭେମାନେ ମୋଠାରେ ରୁହ ଆଉ ମୋହର ବାକ୍ୟ ତୁମ୍ଭମାନଙ୍କଠାରେ ରୁହେ, ତାହେଲେ ଯେକୌଣସି ବିଷୟ ଇଚ୍ଛା କର, ତାହା ମାଗ, ଆଉ ତୁମ୍ଭମାନଙ୍କ ନିମନ୍ତେ ତାହା ସାଧିତ ହେବ। ତୁମ୍ଭେମାନେ ପ୍ରଚୁର ଫଳ ଫଳିଲେ ମୋହର ପିତା ମହିମାନ୍ୱିତ ହେବେ, ଆଉ ତୁମ୍ଭେମାନେ ମୋହର ପ୍ରକୃତ ଶିଷ୍ୟ ହେବ। ଏ ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ, ବୁଝିବାରେ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆମେ ଟିକେ ବାକ୍ୟ ପାଇଁ ପ୍ରାର୍ଥନା କରିବା। ପ୍ରଭୁ ସେ ଆତ୍ମାରେ କଥା କହିବା ପରମେଶ୍ୱର ଅଟନ୍ତି, ଆଉ ସେ ମୋ ହୃଦୟ ଦେଇ କଥା କହିବେ। ଆମେ ପ୍ରାର୍ଥନା କରିବା। ଧନ୍ୟବାଦ ପରମେଶ୍ୱର ପିତା। ପ୍ରଭୁ, ଏତେବେଳେ ଧନ୍ୟବାଦ ଦେଉଛୁ ପରମେଶ୍ୱର ପିତା। ପ୍ରଭୁ, ଆଜି ଆମେ ଯେଉଁ ବାକ୍ୟ ପଢ଼ିଅଛୁ, ପ୍ରଭୁ ପବିତ୍ର ଆତ୍ମା, ତୁମେ କଥା କୁହ। ପ୍ରଭୁ ପବିତ୍ର ଆତ୍ମା, ତୁମ ସାହାଯ୍ୟ ବିନା ଆମେ କିଛି ନହୁଁ ଗୋ ରାଜା। ତୁମ ସାହାଯ୍ୟ ହେଲେ ପ୍ରଭୁ, ଆମେ ସବୁ କରିପାରିବୁ। ପ୍ରଭୁ, ତୁମେ ମୋ ଦେଇ ତୁମେ କଥା କୁହ ରାଜା। ପବିତ୍ର ଆତ୍ମା, ପ୍ରତ୍ୟେକ ହୃଦୟକୁ ତୁମେ ଛୁଅ ପ୍ରଭୁ। ପ୍ରତ୍ୟେକ ଜୀବନକୁ ତୁମେ ବଦଲେଇ ଦିଅ ପ୍ରଭୁ। ପ୍ରଭୁ, ତୁମେ ସାହାଯ୍ୟ କର, ତୁମେ ଅନୁଗ୍ରହ କର ପ୍ରଭୁ। ବାକ୍ୟକୁ ପବିତ୍ର ଆତ୍ମା ତୁମ ହସ୍ତରେ ସମର୍ପିତ କରୁଅଛି। ବୁଝିବାରେ ସାହାଯ୍ୟ କର ପ୍ରଭୁ। ତୁମେ ସାହାଯ୍ୟ କରିବା ପରମେଶ୍ୱରଟା ପ୍ରଭୁ। ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। खुदावंद यीशु मसीह के नाम मांगते प्रभु, आमीन। ବାକ୍ୟରେ ଆମେ ପଢ଼ିଲା, ଯୀଶୁ ପ୍ରକୃତ ଦ୍ରାକ୍ଷାଲତା। ମୁଁ ପ୍ରକୃତ ଦ୍ରାକ୍ଷାଲତା, ପୁଣି ମୋହର ପିତା କୃଷକ। ଏଠି ଦ୍ରାକ୍ଷାଲତା କହିଲେ ଯୀଶୁଙ୍କୁ ବୁଝାଏ। ଆଉ ମୋଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି। ଶାଖା ହେଲା ଆମେ ସମସ୍ତେ। ଆମେ ସମସ୍ତେ ଶାଖା, ଆଉ ଦ୍ରାକ୍ଷାଲତା ହେଲା ଯୀଶୁଖ୍ରୀଷ୍ଟ। ପ୍ରଭୁ କହିଲେ ଏ ବାକ୍ୟରେ, ଯଦି ଶାଖା ଫଳ ନ ଫଳେ, ତାହା କାଟି ପକାନ୍ତି, ଆଉ ଯେକୌଣସି ଶାଖା ଫଳ ଫଳେ, ଅଧିକ ଫଳିବା ନିମନ୍ତେ ସେ ତାହା ପରିଷ୍କୃତ କରନ୍ତି। ଏଠାରେ ଆମେ ଦେଖୁ କି ଫଳ ମାନେ ଶାଖାରେ ଯଦି ଆମେ ଫଳ ଫଳିବାନି, ତାହେଲେ ସେ କାଟି ପକାଇବେ। ଏହାର ଆତ୍ମିକ ହିସାବରେ ଆମେ ବୁଝିବା କି